ତାଙ୍କର ପୋଷ୍ଟମର୍ଟମ୍ କଣ୍ଡକ୍ଟ କରିଛୁ। ଏନଏଚଆରସିର ଯେତିକି ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ହିସାବରେ ଆମେ ତାକୁ ଇନଭେଷ୍ଟିଗେଟିଂ ଅଫିସର ଆପଏଣ୍ଟ କରିଛୁ। ହେଡ଼କ୍ୱାର୍ଟରରୁ ଗୋଟେ ଡିଏସ୍ପି ଆପଏଣ୍ଟ କରିଛୁ ଆଣ୍ଡ ତାଙ୍କର ପରବର୍ତ୍ତୀ ସମୟରେ ଭିଡ଼ିଓଗ୍ରାଫିରେ ଆମେ ପୋଷ୍ଟମର୍ଟମ୍ କରିକି ଟିମ୍ ଅଫ୍ ଡକ୍ଟର ମାଧ୍ୟମରେ କରିଛୁ। ତାଙ୍କର ଓପିନିଅନ୍ ବି ଆସିଯାଇଛି। ଏନଏଚଆରସିକୁ ଆମେ ରିପୋର୍ଟ ପଠାଇ ଦେଇଛୁ ଏ ଦିଗରେ ଆଣ୍ଡ ଆମର ଯେଉଁ ହେଡ଼କ୍ୱାର୍ଟର ଡିଏସ୍ପି ଅଛନ୍ତି ସେ ତାର ତଦନ୍ତ କରୁଛନ୍ତି। ମୃତ୍ୟୁର କାରଣ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଯାହା ଡିଟେଲ୍ସ ଆସିବ ଆମେ ଏନଏଚଆରସିକୁ ଡ୍ୟୁ ଟାଇମ୍ରେ ସବମିଟ୍ କରିଦେବୁ। ଏମାନଙ୍କ ଗୋଟେ ତାଙ୍କ ଆଗେନଷ୍ଟ ଗୋଟେ ରେପ୍ କେସ୍ ଥିଲା, କେସ୍ ନମ୍ବର 144/24 ଅଣ୍ଡର ସେକ୍ସନ୍ 376। ଦେଖନ୍ତୁ ଏ ସବୁ ଡିଟେଲ୍ସ ଆର୍ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍, ୱି ୱିଲ୍ ଲେଟ୍ ଦ ଅନରେବଲ୍ କୋର୍ଟ ନୋ ଅବାଉଟ୍ ଇଟ୍। ଥ୍ୟାଙ୍କ୍ ୟୁ। ଯୋଡ଼ା ଥାନାରେ ଦିନ ଦୁଇପହରରେ ପ୍ରାୟ ଦୁଇପହର ତିନିଟା ବେଳେ ଏଭଳିଆ ଗୋଟେ ଘଟଣା ଘଟିବାଟା ବଡ଼ ଆଶ୍ଚର୍ଯ୍ୟରେ ପକାଇ ଦେଇଛି ଯେ କେମିତି ସେ ଜଣେ ସେଠି ଥାନାରେ ଥାଇକି ଥାନାରେ ତାମାନେ କେହି ରହୁନାହାନ୍ତି, ଆଇଦର ସମସ୍ତେ ବି ପଳାଇ ଯାଇପାରିବେ ଏମିତି ହେଲେ, ତାକୁ ତାର ନେଇକି ସେ ଯାଇକି ବାଥରୁମ୍ରେ ହ୍ୟାଙ୍ଗିଂଟା ଗୋଟେ ଆଶ୍ଚର୍ଯ୍ୟର ଇଏ ଲାଗୁଛି। ଏଥିରେ ନିଶ୍ଚିତ ଭାବରେ କିଛି ନା କିଛି ଅଛି ଯେଉଁଟା ପୋଲିସ ଲୁଚାଇବାର ଚେଷ୍ଟା କରୁଛି ବୋଲି ଆମେ ଅନୁଭବ କରୁଛୁ। ୟାକୁ ନେଇକି ମୁଁ ତାଙ୍କ ପରିବାରବାଲାଙ୍କଠି ମଧ୍ୟ ଯାଇଥିଲି। ସେମାନେ କହିଲେ ଯେ ଆଜ୍ଞା ତିନିଟା ବେଳେ ଘଟଣା ହେଇଛି, ଆମକୁ ସନ୍ଧ୍ୟା 6:30 ଫୋନ୍ ଆସିଛି, ଆମକୁ 3.5 ଘଣ୍ଟା କୁହାହେଲାନି ଏବଂ ସେଠି ଗଲା ପରେ ତାକୁ କୁହାହେଲା। ସେମାନେ କହିଲେ କେଉଁଠି ଝୁଲିଥିଲା ଆମେ ଟିକିଏ ଦେଖିମୁ, ନା ନା ତୁମ ପୁଅ ସେଠି ଝୁଲିଥିଲା ତ ତୁମେ ଦେଖିପାରିବନି ସେ ତାରକୁ। ଯିଏ ନିଜ ପୁଅର ଡେଡ୍ ବଡ଼ିକୁ ଦେଖିଲା ଏବଂ ତା ବାପା ମଧ୍ୟ କହିଛନ୍ତି ଯେ ଆମେ ଜାଣିନୁ ପୋଷ୍ଟମର୍ଟମ୍ କଥା, ଆଣିକି ଆମ ଘର ଦ୍ୱାରରେ ରଖିଦେଲେ। ତେଣୁ ୱେଦର ଇଟ୍ ଇଜ୍ ଏ ଫ୍ୟାକ୍ଟ ଏଇଟା ଇନକ୍ୱାରି କରିବା ଦରକାର ଏବଂ ଅଫିସର ତ ଇମିଡ଼ିଏଟଲି ତା ଉପରେ କେସ୍ ରୁଜୁ କରିକି ତାଙ୍କୁ ଗିରଫ କରିବା ଦରକାର। ସରକାର ଯଦି 1 କୋଟି ଟଙ୍କା ସେ ଗରିବ ଆଦିବାସୀ ଲୋକକୁ ଦିଏ, ସରକାରର ବହୁତ କିଛି ଘୁରିଯିବନି। ତେଣୁ 1 କୋଟି ଟଙ୍କା ମିନିମମ୍ ତାର ବଂଶ ସର୍ବନାଶ ହୋଇଯାଇଛି, ଆଉ କେହି ନାହାନ୍ତି, ତାର ପୁଅ ଗୋଟେ ହିଁ ଥିଲା। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ଆମେ ଦାବିପତ୍ର ଦେଇଛୁ, ଆଶା କରୁଛୁ ପୋଲିସ ଆକ୍ସନ୍ ନେବ ଏବଂ ଯଦି ଆକ୍ସନ୍ ନ ନିଏ ତାହେଲେ ଦୁର୍ବାର ଆନ୍ଦୋଳନ ଗଢ଼ିପାରେ, ସେଟା ଆଉ ଆମ ହାତରେ ନଥିବ। ତେଣୁ ସେମାନେ ତୁରନ୍ତ ଆକ୍ସନ୍ ନେବା ଦରକାର। ଗତ ଦୋଳ ପୂର୍ଣ୍ଣିମାରେ ସାରା କେନ୍ଦୁଝର ଜିଲ୍ଲା ଉତ୍ସବ କରିଥିଲା, କାରଣ ଦୋଳ ପୂର୍ଣ୍ଣିମା ହେଉଛି କେନ୍ଦୁଝର ଜିଲ୍ଲାର ଗଣପର୍ବ। ଠିକ୍ ସେତିକି ବେଳେ ଜଣେ ଯୁବକ ଦିନେଶ ନାୟକଙ୍କର ପୋଲିସ ଯୋଡ଼ା ପୋଲିସ ଷ୍ଟେସନ ହାଜତ ଭିତରେ ମୃତ୍ୟୁ ଘଟିବା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ କହୁଛନ୍ତି ଆତ୍ମହତ୍ୟାର ରୂପ ଦେଉଛନ୍ତି, କହୁଛନ୍ତି ଗୋଟେ କମ୍ପ୍ୟୁଟର ତାର ସିଏ ୱାଶରୁମ୍ ଭିତରକୁ ଯାଇଛନ୍ତି ଏବଂ ବେକରେ ସେ ତାରକୁ ଝୁଲେଇକରି ସିଏ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପୋଲିସ ନିରାପତ୍ତା ବଳୟରେ ଥିବା ହାଜତକୁ ସିଏ ଗୋଟେ ଯେତେବେଳେ ତାର ନେଇକରି ଗଲେ ସେତେବେଳେ ସେଠାରେ ଥିବା କାର୍ଯ୍ୟରତ ପୋଲିସ କରୁଥିଲେ କ'ଣ? ଦ୍ୱିତୀୟ କଥା ହେଉଛି ଯେତେବେଳେ ଆମର ସ୍ଥାନୀୟ ନେତା ସେଠିକାର ମୁରଲୀ ମନୋହର ଶର୍ମା ଯାଇକରି ତାଙ୍କ ବାପା ମାଆଙ୍କୁ ସାକ୍ଷାତ କରିଛନ୍ତି, ସେତେବେଳେ ଦେଖାଯାଇଛି ଯେ ତାଙ୍କ ମନରେ ଆତଙ୍କର ଚିହ୍ନ, ତାଙ୍କ ମୁହଁରେ ପୋଲିସର ଧମକର ଚିହ୍ନ, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କୌଣସି କଥା କହିବା ପାଇଁ ତାଙ୍କର ସାହସ ନାହିଁ। ଅନେକ ଆଶ୍ୱାସନା ଦେଲା ପରେ ସେମାନେ ଯାହା କହିଛନ୍ତି ତାହା ଯେତିକି ବିସ୍ଫୋରକ ସେତିକି ଉଦ୍ବେଗଜନକ, କାରଣ ସେମାନେ କହୁଛନ୍ତି ଯେ 3ଟା ବେଳେ ମୃତ୍ୟୁ ଘଟିଥିଲେ ମଧ୍ୟ ତାଙ୍କୁ 6ଟା ବେଳେ ଖବର ଦିଆଯାଉଛି ଏବଂ ତାଙ୍କୁ ଯେଉଁ ଘଟଣା ଘଟିଥିବା ଜାଗାକୁ ନିଆଯାଉନାହିଁ, ତାଙ୍କୁ ତାର ଦେଖାଯାଉନାହିଁ, ସେ ଘଟଣାର ଯେଉଁ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି ବୋଲି ପୋଲିସ କହୁଛନ୍ତି ତାଙ୍କୁ ଦେଖାଯାଇନାହିଁ। ଏହି ପ୍ରକାର ସ୍ଥିତିରେ ସେ ପରିବାର ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ପୋଷ୍ଟମର୍ଟମ୍ 12:00 କରାଯାଇଛି, ଯାହାକି ଅତ୍ୟନ୍ତ ବେଆଇନ। ତେଣୁ ଆମେ ଆଜି ଏସ୍ପିଙ୍କୁ ସାକ୍ଷାତ କରିକି କହିଲୁ ଯେ ବଡ଼ବିଲର ଏ ଯେଉଁ ଘଟଣା ଏ ଏକାକୀ ଘଟଣା ନୁହଁ, ଗତବର୍ଷ ବାମେବାରୀରେ ମଧ୍ୟ ଗୋଟିଏ କଷ୍ଟଡ଼ିଆଲ ଡେଥ୍ ହୋଇଥିଲା, ହାଜତରେ ମୃତ୍ୟୁ ଘଟିଥିଲା। ତେଣୁ ଓଡ଼ିଶାର ଖଣି ଅଞ୍ଚଳରେ ବାରମ୍ବାର କଷ୍ଟଡ଼ିଆଲ ଡେଥ୍ ହେବା, ହାଜତ ମୃତ୍ୟୁ ଘଟିବା, ପୋଲିସର ନିରପେକ୍ଷତା, ପାରିଲାପଣିଆ ଆଉ ସାଧୁତା ଉପରେ ପ୍ରଶ୍ନ ଉଠାଇଛି। ତେଣୁ ଆମେ ଏସ୍ପିଙ୍କୁ ଆଜି ଜଣାଇଛୁ ଯେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମୃତକଙ୍କ ପରିବାରବର୍ଗଙ୍କୁ ଅତି କମ୍ରେ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ। ଏ ଦାବି ଯଦି ନ ହୁଏ
ତାହେଲେ ଆଗାମୀ ଦିନରେ ସାରା ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ ମୁଣ୍ଡ ଟେକିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।